आज ମୁଁ ପୁଣି ଆଉ ଗୋଟେ ନ୍ୟू ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ରେସିପିଟା ନୂଆ ନହେଲେ ବି ତାର ପ୍ରୋସେସ୍ ନୂଆ ଆଉ ଟେଷ୍ଟ ମଧ୍ୟ ବଢ଼ିଆ, ଗୋଟେ ଜବରଦସ୍ତ ଟେଷ୍ଟ ନେଇ ମୁଁ ଏ ରେସିପିଟି ଆପଣମାନଙ୍କ ପାଇଁ ଦେଉଛି। ଏଠି ମୁଁ ଛୋଲେକୁ ବହୁତ ଆଗରୁ ଭିଜେଇକି ରଖିଦେଇଥିଲି। ରାତିରୁ ତାକୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ତାକୁ ମୁଁ ସିଝିବା ପାଇଁ ବସେଇ ଦେଉଛି। ପ୍ରେସରରେ ସିଝେଇବେ, ପ୍ରେସରରେ ସିଝେଇଲେ ଆମର କମ୍ ସମୟ ଭିତରେ ସେ ବଢ଼ିଆ ସେ ସିଝିଯିବ। ଆଉ ଗୋଟେ ଆଳୁକୁ ମୁଁ ତା ସହିତ ଦେଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ରସୁଣ ଚାରୋଟି ମୁଁ ଦେଇ ଦେଉଛି। ଏତିକି ଦେଇ ମୁଁ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ସେ ଭଲସେ ସିଝିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚକୁଳି ସହିତ ଏ ତରକାରୀଟି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣମାନେ ନିହାତି ଭାବରେ ଏମିତି ଥରେ ବନେଇକିରି ଖାଆନ୍ତୁ। କମ୍ ସମୟ ଭିତରେ ହେଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ। ଥରେ ବନେଇଲେ ଆପଣମାନେ ଟେଷ୍ଟ ଜାଣିପାରିବେ। ଏଠି ମୁଁ ଦୁଇଟି ବଡ଼ ସାଇଜ ପିଆଜ ନେଇଯାଇଛି। ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଛୋଲେଟା ଆମର ବଢ଼ିଆ ସେ ସିଝିଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ତାକୁ ମୁଁ ହାଲକା ଟିକେ ମିଶାଇ ଦେଉଛି। ଅଧା ମୁଁ ମିଶାଇ ଦେଉଛି। ଅଧା ମିଶାଇ ଦେଲେ ଆମର ଟିକେ ଚକୁଳି ସହିତ ଖାଇବାକୁ ଭଲ ଲାଗିବ। କମ୍ ସମୟ ଭିତରେ ବନିଯାଉଛି। ଆମର ଟେଷ୍ଟି ମଧ୍ୟ ଅଛି। ଆପଣମାନେ ଏମିତି ଗରମ ପାଣି ଦେବେ। ଗରମ ପାଣି ଦେବାର କାରଣଟା ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଲାଷ୍ଟରେ କହିବି। ମୋର ଅଧା ମୁଁ ମିଶାଇ ସାରିଲାଣି ଛୋଲେକୁ। ଆଳୁଟାକୁ ମୁଁ ମିଶାଇକି ତା ସହିତ ମୁଁ ପକାଇ ଦେଉଛି। ତାପରେ ଲଙ୍କା ଗୁଣ୍ଡ ମୁଁ ଦେଉଛି। ଗୋଟେ ଛୋଟ ଚାମଚ ଛୋଲେ ମସଲା, ଆଉ କିଛି ଟମାଟୋ, ପିଆଜ, ଧନିଆ ପତ୍ର ମୁଁ ପକାଇ ଦେଉଛି। ତାପରେ ମୁଁ ତେନ୍ତୁଲିକି ତାକୁ ପାଣିରେ ଭିଜେଇକି ତାକୁ ଭଲସେ ତାର ରସ ବାହାର କରିଦେଇଛି। ଆଉ ମଞ୍ଜିଟାକୁ ମୁଁ ବାହାର କରିଦେଇଛି। ତେନ୍ତୁଲିର ରସ ନିହାତି ଭାବରେ ଦେବେ। ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଚାମଚ ମୁଁ ଦେଇ ଦେଉଛି, ଛୋଟ ଚାମଚ ଗୁଡ଼। ଯଦି ଖଟା ଖାଇବାକୁ ଆପଣ ପସନ୍ଦ କରୁଥିବେ, ମିଠା ଖାଇବାକୁ ପସନ୍ଦ କରୁନଥିବେ, ଗୁଡ଼ଟାକୁ ସ୍କିପ୍ କରିପାରିବେ। ବେଶୀ ମିଠା ବି ହେବନି, ଆମର ଖଟାଟାକୁ ବାଲାନ୍ସ କରିବ। ଏମିତି ବି ଖାଇବାରେ ତରକାରୀଟା ବହୁତ ଭଲ ଲାଗିଥାଏ। କିନ୍ତୁ ଯଦି ବି ଆପଣମାନେ ତାକୁ ଡବଲ ଟେଷ୍ଟ ଆଣିବାକୁ ଚାହୁଁଛନ୍ତି, ତାହେଲେ ଟିକେ ତାକୁ ତଡ଼କା ଦେଇଦେବେ। ମୁଁ ଏଠି ଟିକେ ତଡ଼କା ଦେଇଦେଉଛି ତାର ଅଧିକ ସ୍ୱାଦ ପାଇଁ। ତାର ସ୍ୱାଦ ଦୁଇ ଗୁଣ ହେଇଯିବ। ମୁଁ ପିଆଜ ଟମାଟୋକୁ ଭାଜି ସାରିଲାଣି। କସୁରୀ ମେଥି ଟିକେ ପକାଇ ଦେଉଛି। ଆଉ ମୁଁ ହେଙ୍ଗୁ ଟିକେ ପକାଇ ଦେଇଛି। ତାକୁ ଛୁଙ୍କ ଦେଇ ଦେଉଛି। ଆପଣମାନେ ଚାହୁଁଥିଲେ ସେମିତି ତାକୁ ବନେଇକି ଖାଇପାରିବେ। ନଚେତ୍ ଯଦି ଏମିତି ଅଧିକ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଛୁଙ୍କ ବି ଦେଇପାରିବେ। ରେଡ଼ି ହେଇଗଲା ଆମର ଛୋଲେ ତରକାରୀ। ନରମ ନରମ ସରୁ ଚକୁଳି ସହିତ ଛୋଲେ ତରକାରୀର ରେସିପିଟା ଘରେ ଖାଇକି ସମସ୍ତେ ଖୁସି ହେଇଗଲେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ। ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।